ଥରେ ଆସୁଛି, ପ୍ରବଳ ଖରା, ବାଟରେ ଗୋଟେ ବର ଗଛ ଥିଲା, ବିରାଟ ବର ଗଛ। ବହୁତ ଗରମ ହେଲା। ମୁଁ ସାଇକେଲ ରଖିଦେଇକି ସେ ବର ଗଛ ମୂଳରେ ବସିଛି। 10 ମିନିଟ୍ ଖଣ୍ଡେ ବସିଛି, ଗୋଟେ ବର ଫଳଟେ ମୋ ମୁଣ୍ଡରେ ପଡ଼ିଲା, ଟୁପ୍। ହଠାତ୍ ମୁଁ ମୁଣ୍ଡକୁ ଗୋଟେ ଆଇଡିଆ ପଶିଲା। ମୁଁ ଘରେ ପହଞ୍ଚିଲି, ଆସିକି ବାପାଙ୍କୁ କହିଲି, "ବାପା, ତମେ ଠିକ, ଭଗବାନ ଭୁଲ କରନ୍ତିନି।" ବାପା କହିଲେ, "କାହିଁକି?" ମୁଁ ଯଦି କଖାରୁଟା, ସେ ବୋଇତାଳୁଟା ମୋ ମୁଣ୍ଡରେ ପଡ଼ିଥାନ୍ତା, ମୁଣ୍ଡ ଫାଟି ଯାଇଥାନ୍ତା। ତେଣୁ ଭଗବାନ ଜାଣିଛନ୍ତି ବଡ ଫଳ ପଡ଼ିଲେ ଫାଟିଯିବ, ତେଣୁ ତାକୁ ଡାଇରେକ୍ଟ ମାଟିରେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ବଡ ଗଛଟେ, ତା ତଳେ ଜୀବଜନ୍ତୁ ଆଶ୍ରୟ ନେବେ, ତେଣୁ ତାକୁ ଛୋଟ ଛୋଟ ଫଳ ଦେଇଛନ୍ତି, ପଡ଼ିଲେ ବି କାହାରି କିଛି ହବନି। ମୁଁ କହିଲି, "ଆଚ୍ଛା, ଠିକ ଅଛି, ଭଗବାନ ଠିକ।" କିନ୍ତୁ ଟୋକା ମାନେ, ଏବେ ଗୋଟେ ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ ମୁଁ କହିବି। ଏଇଟା ସିରିୟସଲି ଆପଣ ଭାବିକି କହିବେ, ଏଇଟା ଭଗବାନଙ୍କର ଗୋଟେ ଅତିରିକ୍ତ ଭୁଲ, ଯାହାର ସମାଧାନ ମୁଁ ପାଉନାହିଁ। ଆପଣଙ୍କ ଅଞ୍ଚଳରେ ଦେଖିବେ, ସବୁଠାରୁ ସୁନ୍ଦୁରିଆ ଝିଅ ଯିଏ, ମାନେ ଏଇଠୁ ପାଣି ପକେଇଦବ, ଟୋଟାଲି ଗଡ଼ିଯିବ, ନାଗିବନି, ଚିକ୍ ଚିକ୍ ଅରୁଆ ଚାଉଳ, ଗୋଟେ ଟୋକା ପଟେଇଥିବ, ଦେଖିବ ସେନ୍ତେରା।